ଆଜି ବଡ଼ ନାନୀ ଆସିଥିଲା। କହିଲା, ଆଜି ଆଳୁ ପରଟା ଖାଇବାକୁ ବହୁତ ଇଚ୍ଛା ହେଉଛି, ତ ବନେଇକି ଆଣେ। ବଟ୍ ଏଇ ଯେଉଁ ଗରମ ହେଉଛି, କିଚେନରେ ତ ଏତେ ଟାଇମ୍ ଧରି ଚକଟି ବେଲି କରିହେବନି। ତ ଆଳୁ ପରଟା ବି ବନେଇବାର ଅଛି ଆଉ କମ୍ ଟାଇମ୍ରେ, ମାତ୍ର 15 ମିନିଟ୍ ଭିତରେ କରିବାର ଅଛି। ତ ଚାଲନ୍ତୁ, ଆଜି ଆମେ ବନେଇବା ଅଟା ନ ଚକଟି, ନ ବେଲି ସଫ୍ଟ ଆଉ ଫୁଲକା ଆଳୁ ପରଟା, ଯାହାକି ବହୁତ କମ୍ ଟାଇମ୍ରେ ରେଡ଼ି ହେଇଯିବ ଆଉ ଦେଖିବାକୁ ବି ବହୁତ ସଫ୍ଟ ଲାଗିବ ଆଉ ଟେଷ୍ଟି ମଧ୍ୟ ଲାଗିବ। ତ ପ୍ରଥମେ ଏଠି ମୁଁ ତିନିଟି ଆଳୁକୁ ଭଲ ଭାବରେ ସିଝେଇ ନେଇଛି। ଏବେ ଏହି ଗରମ ଗରମ ଆଳୁକୁ ଭଲ ଭାବରେ ଆମେ ମାସ୍ କରିବା, ଯେମିତି କୌଣସି ବଡ଼ ପିସ୍ ନ ରହିବ। ଏବେ ଏହି ମାସ୍ ହେଇଥିବା ଆଳୁକୁ ଗୋଟେ ବଡ଼ ବାଉଲରେ କାଢ଼ି ନେବା। ହାତରେ ଭଲ ଭାବରେ ଏବେ ଚକୁଟିବା, ଯେମିତି ଆଳୁ ପୁରା ସ୍ମୁଥ୍ ଆଉ କ୍ରିମି ଟେକ୍ସଚରରେ ଆସିଯିବ। ଯଦି କୌଣସି ଛୋଟ ଛୋଟ ପିସ୍ ରହିଯିବ, ତ ପରଟା ସଫ୍ଟ ହେବନି। ସେଥିପାଇଁ ଧ୍ୟାନ ଦେଇ ସ୍ମୁଥ୍ କରିନେବା। ଏବେ ଆମେ ସେଥିରେ 1/4 ଟି ସ୍ପୁନ୍ ହଳଦୀ ଆଡ଼୍ କରିବା, ଲୁଣ ହାଫ୍ ଚାମଚ ଆଉ ଚିଲି ପାଉଡ଼ର 1/4 ଟି ସ୍ପୁନ୍ ଦେଇ ଭଲ ଭାବରେ ଗୋଳେଇ ଚକଟିବା। ଚକଟି ଚକଟି ଗୋଳେଇବା ବେଳେ ଦେଖିବେ, ଆଳୁର ଟେକ୍ସଚର୍ ଆହୁରି ସଫ୍ଟ ଆଉ ସ୍ମୁଥ୍ ହେବାକୁ ଲାଗିବ। ମିକ୍ସ କରିବା ପରେ ଆଳୁର କଲର୍ ବିଲକୁଲ ସୁନ୍ଦର ୟେଲୋଇସ୍ ଅରେଞ୍ଜ ସେଡ଼୍ରେ ଆସିଯିବ ଆଉ ମସଲାର ସ୍ମେଲ୍ ବି ବହୁତ ଆମେଜିଂ ଆସିବ। ଧ୍ୟାନ ରଖିବେ, କୌଣସି ଜାଗାରେ ଡ୍ରାଏ ମସଲା ନ ରହିବ। ସବୁ ଆଳୁରେ ଇକ୍ୱାଲ୍ ଭାବରେ କୋଟ୍ ହେଇଯିବା ଦରକାର। ଏବେ ଆମେ ସେଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିବା ଆଉ ପାଣିକୁ ଏକାଥରେ ବେଶୀ ଦେବେନି, ନଚେତ୍ ମିକ୍ସଚର୍ ବହୁତ ପତଳା ହେଇଯିବ। ଏବେ ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ସେଥିରେ ମୁଁ ଏଠି ଗୋଟେ କପ୍ ପାଖାପାଖି ଅଟା ନେଇଛି ଆଉ ସେଥିରେ ଅଳ୍ପ ଅଳ୍ପ ପାଣି ମଧ୍ୟ ଆଡ଼୍ କରିନେଲି। ଏବେ ସ୍ପୁନ୍ ସାହାଯ୍ୟରେ ଧୀରେ ଧୀରେ ଗୋଳେଇବା। ସ୍ପୁନ୍ରେ ରାଉଣ୍ଡ ରାଉଣ୍ଡ ମୋସନରେ ମିକ୍ସ କରନ୍ତୁ, ଯେମିତି ଅଟାରେ କୌଣସି ଗୋଟି ନ ରହିବ ଆଉ ଆଳୁ ସହ ଅଟା ବହୁତ ସ୍ମୁଥ୍ ଭାବରେ ବ୍ଲେଣ୍ଡ ହେଇଯିବ। ମିକ୍ସ କରିବା ବେଳେ ଧୀରେ ଧୀରେ ଏହି ବ୍ୟାଟର ଭଳି do creamy ଆଉ ସଫ୍ଟ ହେବାକୁ ଲାଗିବ। ନା ବେଶୀ ପତଳା ହେବ, ନା ବହୁତ ହାର୍ଡ଼ ହେବ। ବିଲକୁଲ ପରଫେକ୍ଟ ମିଡ଼ିୟମ୍ ଥିକ୍ କନସିଷ୍ଟେନ୍ସିରେ ରଖିବେ। ଯଦି ଆପଣ ସ୍ପୁନ୍ ଉଠେଇବେ, ମିକ୍ସଚର ଧୀରେ ଧୀରେ ତଳକୁ ପଡ଼ୁଥିବ, ବାସ୍ ଏହିଭଳି କନସିଷ୍ଟେନ୍ସି ହେଲେ ପରଟା ବହୁତ ସଫ୍ଟ ଆଉ ଫୁଲକା ହେବ। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ଆଉ କିଛି ଲଙ୍କା ନେଇଛି ଆଉ ସବୁକୁ ଚପର ସାହାଯ୍ୟରେ ଫାଇନଲି ଚପ୍ କରିବି। ଯଦି ଆପଣଙ୍କ ପାଖରେ ଚପର ନଥିବ, ତାହେଲେ ଗ୍ରାଇଣ୍ଡର ସାହାଯ୍ୟରେ ବି ହାଲକା ଚପ୍ କରିପାରିବେ। ବାସ୍ ଧ୍ୟାନ ରଖିବେ, ବେଶୀ ପେଷ୍ଟ କରିବେନି। ହାଲକା ଚପ୍ ଟେକ୍ସଚରରେ ରହିଲେ ଟେଷ୍ଟ ଆହୁରି ଭଲ ଆସିଥାଏ। ଆଉ ଦେଖନ୍ତୁ, ଏଠି ପିଆଜ ଆଉ ଲଙ୍କା ବହୁତ ସୁନ୍ଦର ଭାବରେ ଚପ୍ ହେଇଯାଇଛି। ଏବେ ଏହି ଚପ୍ ହେଇଥିବା ପିଆଜକୁ ବ୍ୟାଟରରେ ଆଡ଼୍ କରିବା। ତାପରେ ଲଙ୍କା ବି ଆଡ଼୍ କରିଦେବା। ଏବେ ସେଥିରେ କିଛି ଜୁଆଣି କିମ୍ବା ଜିରା ଆଡ଼୍ କରିବା। ଏହା ପରଠାକୁ ବହୁତ ସୁନ୍ଦର ଆଉ ଟେଷ୍ଟ ଦେଇଥାଏ। ଏବେ ଭଲ ଭାବରେ ମିକ୍ସ କରିବା ପରେ ସେଥିରେ 1/4 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ଯଦି ଆପଣମାନେ କମ୍ ସ୍ପାଇସି ପସନ୍ଦ କରନ୍ତି, ତାହେଲେ ଏହି ଷ୍ଟେପ୍କୁ ସ୍କିପ୍ କରିପାରିବେ। ତାପରେ 1/4 ଟି ସ୍ପୁନ୍ ଲୁଣ ଆଡ଼୍ କରିଦେବା ଆଉ ଫାଇନାଲି କିଛି ଫ୍ରେଶ୍ ଧନିଆ ପତ୍ର ଆଡ଼୍ କରିଦେବା, ଯାହା ପାଇଁ ଫ୍ଲେଭର୍ ଆହୁରି ଫ୍ରେଶ୍ ଆଉ ଟେଷ୍ଟି ଲାଗିବ। ଏବେ ସ୍ପୁନ୍ କିମ୍ବା ହାତ ସାହାଯ୍ୟରେ ସବୁକୁ ଭଲ ଭାବରେ ମିକ୍ସ କରିନେବା, ଯେମିତି ପିଆଜ, ଲଙ୍କା, ଧନିଆ ପତ୍ର ଆଉ ମସଲା ସବୁ ବ୍ୟାଟର ସହ ପରଫେକ୍ଟଲି କମ୍ବାଇନ୍ ହେଇଯିବ। ମିକ୍ସ କରିବା ପରେ ବ୍ୟାଟର ଦେଖିବାକୁ ବହୁତ କଲରଫୁଲ୍, କ୍ରିମି ଆଉ ସୁପର ଟେଷ୍ଟି ଲାଗୁଥିବ। ଏବେ ଏଠି ମୁଁ ପ୍ୟାନ୍କୁ ଭଲ ଭାବରେ ଗରମ କରିନେଇଛି ଆଉ ସେଥିରେ 2 ଚାମଚ ବ୍ୟାଟର ଦେଲି। ଧ୍ୟାନ ରଖିବେ, ବ୍ୟାଟର ଦେଲାବେଳେ ଫ୍ଲେମ୍କୁ ଲୋରୁ ମିଡ଼ିୟମରେ ହିଁ ରଖିବେ। କେବେ ବି ହାଇ ଫ୍ଲେମ୍ରେ କରିବେନି। ଏବେ ଧୀରେ ଧୀରେ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ଛାଡ଼ିଦେବା। କିଛି ଟାଇମ୍ ପରେ ଦେଖିବେ, ଉପର ସାଇଡ଼୍ଟା ପୁରା ଡ୍ରାଏ ହେବାକୁ ଲାଗିବ ଆଉ ସାଇଡ଼୍ରୁ ହାଲକା ଗୋଲ୍ଡେନ୍ କଲର୍ ବି ଆସିବାକୁ ଷ୍ଟାର୍ଟ ହେବ। ପରଟା ସେକିଲା ବେଳେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ପରଟାକୁ ଯଦି ଆପଣ ନର୍ମାଲ୍ ଛାଡ଼ିଦେବେ ନା, ପରଟା ବିଲକୁଲ ବି ଫୁଲିବନି। ଏମିତି ତାକୁ କଣ୍ଟିନ୍ୟୁଅସଲି ପ୍ରେସ୍ କରି ଚାଲିଥିବେ ଆଉ ମିଡ଼ିୟମ୍ ଫ୍ଲେମ୍ରେ ଯେତେବେଳେ ପ୍ରେସ୍ କରି ଚାଲିବେ, ଏମିତି ଫୁଲି ଫୁଲିଯିବ। ପରଟା ଫୁଲିବା ବେଳେ ଯେଉଁ ପଟ ସାଇଡ଼୍ ଫୁଲି ନଥିବ, ସେଇ ପଟ ସାଇଡ଼୍ଟା ପ୍ରେସ୍ କରିବେ, ଭଲ ଭାବରେ ଫୁଲିଯିବ। ଯେମିତି ମୁଁ ଭିଡ଼ିଓରେ କରୁଛି ଦେଖନ୍ତୁ, ସେଇଭଳି କରିବେ। ଆପଣମାନେ ଦେଖନ୍ତୁ, ଏଠି କେତେ ବଢ଼ିଆ ସେ ଆମ ପରଟା ଫୁଲି ଯାଇଛି। ଓଲଟ ପାଲଟା କରି ବଢ଼ିଆ ସେ ଫୁଲେଇ ଦେଲି। ଲାଷ୍ଟରେ ଆମେ ଏଠି ତେଲ ଆଡ଼୍ କରିବା। ତାପରେ ତାକୁ ଓଲଟେଇ ଦେବା। ତାପରେ ଏଇଠି ପୁରା ବେଲୁନ୍ ପରି ଫୁଲିଯିବ। ଆଉ ଦେଖିପାରୁଥିବେ, ପରଟା କେତେ ବଢ଼ିଆ ଭାବରେ ଫୁଲିଲା ଆଉ ତା'ର କଲର୍ କେତେ ସୁନ୍ଦର ଆସିଛି। ଏଠି ଆମର ଗୋଟେ ଗରମା ଗରମ ଟେଷ୍ଟି ଆଳୁ ପରଟା ରେଡ଼ି ହେଇଯାଇଛି। ଏଇଭଳି ମୁଁ ଚାରିଟା ପରଟା ବନେଇଛି। ସବୁଠୁ ବଢ଼ିଆ କଥା ହେଲା, ଏଇ ପରଟା ପାଇଁ ନା ଅଟା ଚକଟିବାର ଝଞ୍ଝଟ, ନା ବେଲଣରେ ବେଲିବା ଟେନସନ୍। ମାତ୍ର କିଛି ମିନିଟ୍ରେ ରେଡ଼ି ହେଇଯାଉଛି। ଆଉ ବିଜି ମର୍ଣ୍ଣିଂ ହେଉ କିମ୍ବା ଇଭିନିଂ ସ୍ନାକ୍ସ ପାଇଁ ହେଉ, ଏଇ ରେସିପି ବିଲକୁଲ ପରଫେକ୍ଟ। ଛୋଟଠୁ ନେଇ ବଡ଼ ଯାଏଁ ସମସ୍ତେ ବହୁତ ମଜାରେ ଖାଇବେ। ଆପଣ ଏହାକୁ ସସ୍, ଦହି, ଆଚାର କିମ୍ବା ଚାହା ସହ ସର୍ଭ କରିପାରିବେ। ଆଉ ଯଦି ଆପଣ ଏହି ରେସିପିକୁ ଥରେ ଟ୍ରାଏ କରିବେ ନା, ବାରମ୍ବାର ବନେଇବାକୁ ମନ ହେବ, କାରଣ ଏତେ କମ୍ ଟାଇମ୍ରେ ଏତେ ସଫ୍ଟ, ଫୁଲକା ଆଉ ଟେଷ୍ଟି ଆଳୁ ପରଟା ସହଜେ ମିଳେନି। ଆପଣମାନେ ବି ଏହି ପ୍ରୋସେସ୍ରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ପରଟାଟି କିପରି ଥିଲା, ପରଟା ସଫ୍ଟ ହେଲା କି ନାହିଁ, ବଲୁନ୍ ପରି ଫୁଲିଲା କି ନାହିଁ ଆଉ ଟେଷ୍ଟ କେମିତି ଲାଗିଲା। ଆପଣଙ୍କ କମେଣ୍ଟ ପଢ଼ିଲେ ମୋତେ ବହୁତ ଖୁସି ଲାଗିବ। ଯଦି ରେସିପି ଟିକେ ବି ହେଲ୍ପଫୁଲ୍ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଜୟ ଜଗନ୍ନାଥ।